କହିନଥିଲି ଆଜି ମୁଁ ଆନନ୍ଦପୁର ଘସିପୁରା ଆସିବି ବୋଲି। ଆଜି ଆନନ୍ଦପୁର ଘସିପୁରାରେ ଗୋଟେ ମାନେ ଭଉଣୀର ବାହାଘର, ସେଥିପାଇଁ ଯୋଉ ଆଦିତ୍ୟ ବାବୁ, ଆଦିତ୍ୟ ବାବୁ ଜାଣିଥିବେ ଯୋଉ ଧୂଆଁ ବିସ୍କୁଟର ଡିଲର ଅଛନ୍ତି, ଆଉ ସବୁ ସେଇ ଯୋଉ ଆଜି ଯୋଉ ଭିତରଟା ଦେଖେଇବି ଯେତିକି ମାନେ ଡେକୋରେସନ ହେଇଛି ଆପଣ ଇନ୍ତଜାର କରିବେ ପ୍ରଥମରୁ ଲାଷ୍ଟ ମାନେ, କାହିଁକି ନା ଏମିତି ସଜାବଟ ହେଇଛି ଆପଣ ଦେଖିଲେ ବି ଫିଲ୍ କରିପାରିବେନି କି ଏତେ ସୁନ୍ଦର ଫିଲ୍ ମାନେ ସଜାବଟ ଏତେ ସୁନ୍ଦର ଦେଖୁନାହାନ୍ତି। ଏଇଟା ତ ମାନେ ଟେଲର ଭିତରକୁ ଅଛି ପିକ୍ଚର ଆଜ୍ଞା, ଟିକେ ଇନ୍ତଜାର କରିଥିବେ ଆଜ୍ଞା ଦେଖୁନାହାନ୍ତି। ଆଉ ଆଦିତ୍ୟ ବାବୁଙ୍କ ପାଖରେ ବି ସବୁ ଧୂଆଁ ବିସ୍କୁଟ, ଆମର ମଟନ ଆଉ ଏମିତି ଫାୟାର ପାନ ସବୁ ପ୍ରକାର ଅଛି। ସେ ମୋର ବହୁତ ଅତି ମାନେ କ୍ଲୋଜ, ଅତି ନିବିଡ଼ ମାନେ କହିବାକୁ ଗଲେ ଅତି ସାଙ୍ଗ ଭଳି, ଅତି ଭାଇ ଭଳି, ଆଉ ସେଥିପାଇଁ ସେ ଯେଉଁ ଜାଗାକୁ ଡକାନ୍ତି ମୁଁ ସେଇ ଜାଗାକୁ ଆସେ। ଆଉ ସେଥିପାଇଁ ଦେଖୁଥିବେ ମୁଁ ଆହୁରି ସେ ଦେଖେଇ ଦେଖା ଯାଉଛି, ଦେଖନ୍ତୁ କେତେ ସୁନ୍ଦର ସଜାବଟ। ଆଉ ଯେଉଁ କହୁନଥିଲି ଯେଉଁ ଭଉଣୀଙ୍କର ବାହାଘର, ଏଇ ଯେଉଁ ଭଉଣୀ, ଏ ଭଉଣୀଙ୍କର ଆଜି ମ୍ୟାରେଜ, ସେଥିପାଇଁ ଆମେ ଆସିଛୁ ଆନନ୍ଦପୁର ଘସିପୁରା ଜାଣିଥିବେ। ଆଉ ଦେଖନ୍ତୁ ଯଦି ବି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍ ସେୟାର କରିବେ। ଏଇ ଯେଉଁ ଆଦିତ୍ୟ ବାବୁଙ୍କ କଥା କହୁଥିଲି, ଏଇ ଆଦିତ୍ୟ ବାବୁ ଆସି ପହଞ୍ଚିଲେ, ଯେଉଁ ମୋର ଅତି କ୍ଲୋଜ ଅତି ମୋର ଭାଇ, ଭାଇଟେ କ'ଣ କହୁଛ ଶୁଣନ୍ତୁ। ମୁଁ କ'ଣ କହିଥିଲି ଏ ଭାଇଙ୍କ ପାଖରେ ସବୁ ଜିନିଷ ଅଛି, ଆଉ ଯାହାର ବି ମ୍ୟାରେଜ ବଗେରା ରହିବ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ ନମ୍ବର ମୁଁ ଦେଉଛି, ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିବେ। ସବୁ ପ୍ରକାର ମ୍ୟାରେଜ ଇଭେଣ୍ଟ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ସେଲ୍ଫି ପଏଣ୍ଟ ପାଖରୁ ଆରମ୍ଭ କରିକି ସ୍ମୋକ ବିସ୍କୁଟ ମକ୍ଟେଲ ଫାୟାର ପାନ ପାଖରୁ ଆରମ୍ଭ କରିକି ଅଲ୍ ଆର୍ ଷ୍ଟାର୍ଟର ଆଇଟମ୍ ଆମେ ଆପଣଙ୍କ ପାଖକୁ ପ୍ରୋଭାଇଡ଼ କରିମୁ। ଅଲ୍ ଓଭର ଓଡ଼ିଶା ଯେଉଁଠି ବି ହୁଅନ୍ତୁ ଆପଣଙ୍କ ପାଖକୁ ଆମେ ପ୍ରୋଭାଇଡ଼ କରିମୁ। ଅଲ୍ ଆର୍ ଇଭେଣ୍ଟ ମ୍ୟାନେଜମେଣ୍ଟ, ମ୍ୟାରେଜ ପାର୍ଟି, ବାର୍ଥଡେ ପାର୍ଟି ସବୁ ପ୍ରୋଗ୍ରାମ କରିବୁ। ଆଜ୍ଞା ଧନ୍ୟବାଦ ମଦନ ବାବୁ, ବହୁତ ବଢ଼ିଆ ସର୍ଭିସ, ଓଡ଼ିଶାରେ ସମସ୍ତେ ଜାଣନ୍ତୁ ମଦନ ବାବୁଙ୍କୁ, ଧନ୍ୟବାଦ, ଥ୍ୟାଙ୍କ ୟୁ। ଆପଣ ଦେଖୁଥିବେ ଆଉ ଭାଇକି ବି ଦେଖେଇଲି, ଆଉ ସେଥିପାଇଁ ଆପଣ ଯେତେ ବି କଣ୍ଟାକ୍ଟ କରିବେ ବହୁତ ବଡ଼ ବଡ଼ ପ୍ରୋଗ୍ରାମରେ ବି ଆମେ ଆସୁଛୁ, ଆଉ ସେଥିପାଇଁ ଦେଖୁଥିବେ। ଆଉ ସଜାବଟ ବି ଦେଖନ୍ତୁ କେତେ ସୁନ୍ଦର ସଜାବଟ, ଆଉ ସେଥିପାଇଁ ଆପଣ ବି ମୋ ଚ୍ୟାନେଲଟାକୁ ନିଶ୍ଚୟ ଜାଣିଥିବେ ମଦନ ଭାଇ ପାନ ୟୁଟ୍ୟୁବରେ ଥରେ ମାରିବେ, ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ସଜାବଟ, ଆହୁରି ବି ଆଗକୁ ଦେଖିବି। ଆଜି ଗରମ ଦିନ ବୋଲି ଏଠି ବି କୁଲର ବ୍ୟବସ୍ଥା ହେଇଛି ଦେଖନ୍ତୁ, ଆଉ ଏଠି ବି ସେଲ୍ଫି ପଏଣ୍ଟ ଲାଗିବ ବୋଲି ଏଠି ଆମର ପିଲାମାନେ ଦେଖନ୍ତୁ, ଆମର ଏଇଟା ଯେଉଁ ଆଦିତ୍ୟ ବାବୁ କହୁଛି ସେଲ୍ଫି ପଏଣ୍ଟରେ ଏଇ ଭାଇମାନଙ୍କର ଆସିଛନ୍ତି। ଆଉ ଏ ଭାଇ ଦେଖନ୍ତୁ ଏଠି ସୌନ୍ଦର୍ଯ୍ୟ ସଜାବଟ, ଆଉ ଦେଖୁନାହାନ୍ତି ଏବେଠାରୁ ବି ବହୁତ ସୁନ୍ଦର। ମୁଁ କହୁନଥିଲି କୁଲର ବଗେରା ଏଠି ଆଜି ଗରମ ଗରମ ସିଜନ୍ ବୋଲି ଦେଖୁଛନ୍ତି, ତ କେତେ ସୁନ୍ଦର ଏପଟରେ ଗୋଟେ ଆଉ ଗୋଟେ ସେପଟରେ ଅଛି ଏ ଦେଖେ, ସମସ୍ତେ ବି ଆସିଗଲେଣି, ସବୁ ଗେଷ୍ଟ ବି ଆସିଗଲେଣି ଦେଖୁନାହାନ୍ତି ଏଠି ସୁନ୍ଦର ଭାବରେ ଦେଖୁନାହାନ୍ତି। ଆଉ ଯେଉଁ ଭଉଣୀଙ୍କର କହୁଥିଲେ ଏଇ ଭଉଣୀ ଦେଖୁଛନ୍ତି ତ ନିଶ୍ଚୟ ଜାଣିଥିବେ, ଯଦି ଲାଇକ୍ ସେୟାର ନିଶ୍ଚୟ କରିବେ ଆଜ୍ଞା ଦେଖନ୍ତୁ। ଆଉ ଆମର ଯେଉଁଠି ଷ୍ଟଲ୍ ପଡ଼ିଛି ସେ ଜାଗାକୁ ବି ଯିବି, ଆଗ ଲାଇନ୍ରେ ରହିବି ଆଜ୍ଞା। ଦେଖନ୍ତୁ ମୁଁ କହୁନଥିଲି କୁଲର ବଗେରା ଏଠି ଦେଖନ୍ତୁ ବହୁତ ବଡ଼ ବଡ଼ କୁଲର, ଏଠି ବି ଆମର ଖାଇବା ପିଇବା ପାଇଁ ବହୁତ ବନ୍ଦୋବସ୍ତ ହେଇଛି, ସବୁ ପ୍ରକାର ଆଇଟମ୍ ଅଛି। ଆଉ ଆଉ ଜଣେ ସାର୍ଙ୍କ ସହିତ ମୁଲାକାତ କରିବି, ସାର୍ ବି ତ ମୁଁ ସାର୍ଙ୍କ ନାଁ ବି ଜାଣିନଥିଲି, ସାର୍ ଆଜି ବହୁତ ଦେଖା ହେଲା ପରେ ମୁଁ ବହୁତ ଖୁସି ହେଲି। ଆଉ ସାର୍ଙ୍କୁ ଦେଖନ୍ତୁ, ଆଉ ସମ୍ବଲପୁରରେ ବି କ'ଣ କଲେକ୍ଟର ଅଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ହେଲି, ଯାହା ମୁଁ ଭାବିନଥିଲି କେବେ ମୁଲାକାତ ହେବ ବୋଲି, ଯାହା ଠାକୁରଙ୍କ ଠାରୁ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଆଶୀର୍ବାଦ ଆଜି ଏତେ ଆଡ଼ରେ ପହଞ୍ଚିଛି ଆପଣ ଦେଖୁଥିବେ। ଆଉ ନିଶ୍ଚୟ ଜାଣିଥିବେ ଆଜ୍ଞା, ଯଦି ଜାଣିଥିବେ ନିଶ୍ଚୟ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲଟାକୁ ତ ନିଶ୍ଚୟ ଜାଣିଥିବେ ମଦନ ଭାଇ ପାନା ୟୁଟ୍ୟୁବରେ ଥରେ ମାରିଲେ ଥରେ ଆସିବେ ଆଜ୍ଞା ଦେଖୁଥିବେ। ଆଉ ବହୁତ ସୁନ୍ଦର ବି ଚାଲିଛି ଦେଖନ୍ତୁ ପ୍ରୋଗ୍ରାମ, ଏତିକି ବେଳେ ଏତେ ଭିଡ଼ ହେଲାଣି ମାନେ ଆଗକୁ ଆହୁରି କେତେ ଭିଡ଼ ଅଛି, ଆଉ ତ ପୁଅ ଘରବାଲା ଆସିନାହାନ୍ତି ଆହୁରି ଆସିବେ, ତମେ ଚିନ୍ତା କରନ୍ତୁ ଆହୁରି ଆଗକୁ ଦେଖେଇବି, ଆପଣ କିନ୍ତୁ ଇନ୍ତଜାର କରୁଥିବେ ଆଜ୍ଞା। ହେଇ ଦେଖନ୍ତୁ ଆଜ୍ଞା, ଅବଶ୍ୟ ଗରମ ସିଜନ କ'ଣ କରିବା, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ଏବେ ଦେଖନ୍ତୁ, ସମସ୍ତେ ବି ଏଇଖିନି ଗରମ ସିଜନ ପାଇଁ ବହୁତ କଷ୍ଟରେ ଆସୁଛନ୍ତି, ଦେଖନ୍ତୁ ସବୁ ମାନେ ଆସୁଛନ୍ତି, ଏତିକି ମୋତେ ଖୁସି ଲାଗୁଛି ଦେଖୁନାହାନ୍ତି। ହଁ ଦେଖେଇବିନି କେଉଁଠି ଲୋ ବାପ ଦେଖେଇବିନି, ଏଇ ତ ଗୋଟେ କଥା ଦେଖୁନାହାନ୍ତି, ମୋର ବାବା ମୋର କ'ଣ କହୁଛି କହିଲା ମୋର ଦେଖେଇବନି, ନା ତମ ଯେମିତି ସମସ୍ତଙ୍କ ଘର ପଇସା ନେଇଛି ଦେଖଉଛି, ତମର ପଇସା ନେଇନି ଦେଖୁନି, ସମସ୍ତଙ୍କର ମାଗଣା ଦେଖୁଛି ଭାଇ, ଦେଖ ନା ଦେଖି ଦେ ଭାଇକୁ, ସାର୍ ବି କହିଲେଣି ମତେ ଟିକେ ଦେଖାଅ, ଆଉ ଦେଖେଇବିନି ପାରୁଛ, ହଉ ଆଗକୁ ଆଉ ଦେଖୁନାହାନ୍ତି। ହଁ ହଁ ପଳେଇ ବାପ ଗରମରେ ବି କି ସୁନ୍ଦର ଖାଇବା ଦେଖୁଛ ନା, କେହି ଯଦି ଭାଇମାନେ ଅଛନ୍ତି ପାଖରେ ଟିକେ ପଳେଇ ଆସନ୍ତୁ, ନ କମସେ କମ ଦେଖିକି ଲୋଭ କରିବେନି, ଯଦି ଲୋଭ କରିବେ ଗଦ ଖାଇବେ ହେଲା, ହଉ ଆଗକୁ ଆଉ ଦେଖୁନାହାନ୍ତି କେତେ ଭିଡ଼ ଲାଗିଛନ୍ତି, ଆଉ ଏମିତିକି ବହୁତ ସମସ୍ତଙ୍କ ମୋର ଦେଖୁନାହାନ୍ତି ହସ ମୁଁ ଦେଖ ଲୋ ବାପ, ତମେ ତ ଦେଖେଇଲ ଦେଖେଇଲ ପୁଣି ଆମ ମୁହଁଟା କାହିଁ ଦେଖୁଛ, ଆଉ ତମେ ଏମିତି ଖାଇବ କାହିଁକି ନ ଦେଖି ଦେଖୁନ, ଏଇ ନାଇଁ ଆଜ୍ଞା ସମସ୍ତେ ଆସିବା ପାଇଁ ମୁଁ ଦେଖାଉଛି ଦେଖନ୍ତୁ। ଆଉ ଯେଉଁ କହୁଥିଲି ଆମର ଷ୍ଟଲ୍ ବି ଏଠି ବସିଛି ଦେଖନ୍ତୁ, ଏଠି ବି ହେଇଲୁ ଏଠି ବି ଦେଖନ୍ତୁ, ଏଠି ବହୁତ ପ୍ରକାର ଆଇସ୍କ୍ରିମ୍ ବାଗରୁ ସବୁ ପ୍ରକାର ଆଇଟମ୍ ବି ହେଇଛି, ସେପଟରେ ବି ଆଇଟମ୍ ହେଇଛି, ଆଉ ଆମର ଯେଉଁ ଲାଗିଛି କହୁଥିଲି ଧୂଆଁ ବିସ୍କୁଟ, ଆଉ ଆମର ମକ୍ଟଲ ଫାୟାର ପାନ ଏଇ ଜାଗାରେ ଦେଖନ୍ତୁ, ଏ ମୌସମ ତ ନିଶ୍ଚୟ ଜାଣିଥିବେ, ହଉ ହଉ ଏ ଦେଖୁନାହାନ୍ତି ଦେଖୁଛନ୍ତି ତ
जहाँ एत बाटर आस पहुँची से बहुत खुशी कहीं दूर रू आम आसपा मुझे भाग नी जहाँ मुझे आसिक पहुँच गली देखु ये रेडी होगा लो बाप आमर कहीं देखेदेल लो हौ हौ तुमको देखने न देखने जाने के आम मक्टल कोल्ड ड्रिंक स्टल पान स्टल आम समस्त आसुँचे ना आज्ञा पेट पटना समस्त आसा ये नाज कर किसी ना कहीं जानते ना आम भाई चोरी करूनु ना भाई खटुचु से आज्ञा समस्त देखु आहरी बहुत आगे देखेबी एवं तो आम समय है मुझे पान भांगिक फायर पान देवी भाई मैंने मोर इंतजार करें समस्ते भी आसिक दु तीन थर पचारे फायर पान के मिले फायर पान मिल देखु मो फायर पाना कमी रोचे आपको जब भल लगुता है निश्चय लाइक तो करेंगे आज्ञा रखी आज्ञा पुणी आसवी आउ कि समय पर जिते बरकनी आसे जय जगन्नाथ जय जगन्नाथ जय जगन्नाथ।